और बाबू जुड़े दांत देखो दांत दांत देखे दे तो बाबू दिशुची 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 दांत दिशुची तेल माखी बाबू याद दांत देखुचे दांत के तले तले जुड़े ही देखे ना देखा ले कंता कर पा दांत टिके देखे दे बाबू देखा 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 ये देखा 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 इमगु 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 दांत टिके देखा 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 दांत टिके देखा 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 फुबुला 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 मोर गुलु गुलु गो मोर छोनु छोनु गो टुकड़ टुकड़ टुडू टुडू गुडू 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 हेलो फ्रेंड्स जोहार जे माँ समलई आउ इटा संध्या टाइम हो गला न बाबू के तेल तुला मके करी कोई पी करी इटा इंचु माने मां कर इटा होचे संध्या रे आलती आउ इटा होचे 2 नंबर दिन आउ टिके पेन बसिला रहबा दिन सोमवार दिन रो वीडियो है इटा सब दर्शन करबा लागि हम आलु न 2 नंबर दिन बेले पूजार 2 नंबर दिन नुहे आमे आसबार अताबिरा के 2 नंबर दिन शनिवार दिन आउ एडा आसु आउ एबे दुईटा पेंडाल बनी छे अताबिरा रे तो दुहिने के टिके जेके दर्शन करमा तो ये सोमवार दिन आम यहाँ मार्केट हेन जेन पेंडाल अच्छी दुर्गा माँ को दर्शन करवार के जेनटा आपण मैंने देखले तो इन माई मार्केटिंग कर जाइछन आ इन ये धरी धरी पूरा हालत खराब सब आड़े घिची घुचा होचे तो यहाँ स्टेज बनी आर्केस्ट्रा बा संध्यारे तो इन टे बसई देचु बोले खेलुचे आउ शॉपिंग फपिंग सारी करी इटा घर के जिमु आउ मंगलवार दिन आमे आसमु माने आज हूँ सोमवार हाँ काली मंगलवार दिन आमे घर के रिटर्न हेमु आउ माने तांकर मामू घर के खरमुड़ा जिमु से वीडियो भी आप संगे शेयर करमी एतिर वीडियो हो जाइए माने मोर मोबाइल थी स्पेस भी नैन से बोली वीडियो अपलोड करी सेटा डिलीट करबा पड़ुचे आउ जेनटा भी अपलोड कर सारे सेटा डिलीट कर दउचे यूट्यूब गुटे एंता है जे कि निजर वीडियो माने भी आमे जेते बेले भी चाहमा सब अवेलेबल थिबा देखि पारमा तो यहाँ गोटे गोटे मेमोरी भी है आमर बाबू बड़ हेले भी देखबा तार वीडियो माने एरा सब जेनटा कि मुई छाड़ुछे तो सोमवार दिन यहाँ बहुत भीड़ चलचे मार्केट माने यहाँ सोमवार मार्केट प्रति हफ्ता रे यहाँ थोड़े बसी मार्केट तो यहाँ रास्ता है और रास्ता रे माने इे साइड रे स्टेज बनाई माने लोकेशन देखी कर जानी पारुथिबे केन जगह रे आमे अछु जे Iba, ya trae sorry wala.
ଏଇଟା ସନ୍ଧ୍ୟା ହେଇଗଲାନ ଆଉ ମାନେ 7 ବାଜିଗଲାନ ଆଉ ଏଇଟା ହଉଛି ଜାଗର ମାନେ ଜାଗର କହୁଛେ ମୁଇଁ ଯୁଗାର ଏଇଟା ଯାଉଛି ଯୁଗାର ଯାତ୍ରା ଆଉ ଇନ ରାମ ଲକ୍ଷ୍ମଣ ବି ଭଗବାନ ବନେଇଛନ୍ ହନୁମାନ ଆଉ ଛୋଟ ଛୋଟ ଛୁଆ ମାନେ ବି ବହୁତଟେ ହନୁମାନ ବନେଇଛନ୍ ଆଉ ବହୁତ ସାରା ଲୋକ ଏଇଟା ରେଲି ଟାଇପ୍ର ଏଇଟା ଯାଉଛନ୍ ଦୁର୍ଗା ମନ୍ଦିରକେ ଏଇଟା ଯୁଗାର ଯାଉଛି ଗାଁର ମାନେ ବହୁତଟି ମହିଳାମାନେ ଏଇଟା ଆଜି ମାନେ ସବେ ଯାଉଛନ୍ ଲୋକମାନେ ବୁଢ଼ାମାନେ ଛୁଆମାନେ ସମସ୍ତେ ଆଉ ବହୁତ ଭଲ ଲାଗୁଛି ଏଇ ସିନ୍ଟା ଆଉ ମାନେ ଏଇଟା ଟ୍ରାକ୍ଟରରେ ନଉଛନ୍ ଟେମ୍ପୁରେ ନଉଛନ୍ ଲୋକମାନେ ବହୁତ ଖୁସ୍ ଅଛନ୍ ଛୁଆନୁ ବୁଢ଼ା ଯାକ ଇଟା ସବୁ ମାନେ ଏନ୍ଜୟ କରୁଛନ୍ ଏ ସାଙ୍ଗେ ସାଙ୍ଗେ ସମସ୍ତେ ମାତି ଯାଇଛନ୍ ଆଉ ଏଇଟା ସବୁ ଚାଲିଛି ବହୁତ ଲମ୍ବା ଲାଇନ୍ ଚାଲିଛି କାଣା କାଣା ହଉଛି ତାର ପରେ ଯେ ସେଇଟା ବି ଦେଖଉଛି ଆପଣମାନଙ୍କୁ ତ ଏଇଟା ଯୁଗାର ଯିବା ଆଉ ଲାଇଟ୍ ଫାଇଟ୍ ଛୁଆମାନଙ୍କୁ ବି ଗୋଟେ ଗାଡ଼ି ନେଉଛି ଯେନ୍ଟାକି ଅଲଗା ଅଲଗା ଫେନ୍ସି ଡ୍ରେସ୍ରେ ଅଛନ୍ ଆଉ ସେନ ଖାଇବାର୍ ପିଇବାର୍ ସମସ୍ତଙ୍କର ବ୍ୟବସ୍ଥା ହେଇଛି ଇନ ଭଲେଣ୍ଟିୟର ମାନେ ପୋଲିସ ମାନେ ବି ଭଲ୍ କରି ଇଟା ତଦାରଖ କରୁଛନ୍ ଲୋକମାନେ ବହୁତ ଭିଡ଼ ହେଇଯାଇଛନ୍ ସେଥିର୍ଲାଗି ବୋଲିକରି ତ ଏଇଟା ଯେନ୍ ଆଉଛେ ବଇମାନ୍ ଟିକରା ରାସ୍ତା ଯେନ୍ ଟର୍ଣ୍ଣିଂ ଅଛି ଏଇଟା ସବୁ ଆଉ ଇନ ବହୁତଟେ ଲୋକମାନେ ଯିବାର ଆସିବାର ବି ଇଥିର୍ଲାଗି ବୋଲିକରି ରୋଡ଼ ଟିକେ ଜାମ୍ ବି ହେଇଯାଇଛି ଆଉ ଆପଣମାନଙ୍କୁ ଏଇଟା କ୍ଲୋଜ୍ରୁ ଦେଖଉଛେ ସମସ୍ତେ ଗୋଟେ ଗୋଟେ ଫ୍ଲାଗ୍ ମାନେ ଦୁର୍ଗା ମାଆର ଆଉ ଦୁର୍ଗା ମାଆର ପ୍ରଭା ଯେନ୍ଟାକି ବନେଇଛନ୍ ଆଉ ଏଇଟା ସବୁ ସେମାନେ ଏଇଟା ସବୁ ଯାଉଛନ୍ ତ ଆର ବରଷକେ ଫେରି ଭଲ୍ କରି କରବାର୍ ଗୁଟେ ଆନନ୍ଦ ଏଇ ବର୍ଷ ତ ଗଲାନ ବେଲେ ଚଲେ ଆଉ ଏଇଟା ସମସ୍ତେ ଯାଉଛନ୍ ଖୁସି ସହିତ ଆର ବରଷକେ କାଣା ହେବା କି ଜାନେ ତ ଇ ବରଷନ ସମସ୍ତେ ମିଶବାର୍କେ ଚାହୁଁଛନ୍ ଆଉ ସମସ୍ତେ ଏଇଥି ଭାଗ ନେଇଛନ୍ ଯେ ବି ଯାହାର ଯେତେ ଭିଡ଼ିଓ ଯଦି ଭଲ୍ ଟାଇମ୍ ଲାଗ୍ବା ବାହାର ବେଲେ କରିକରି ଆପଣମାନେ ନିଶ୍ଚୟ ଲାଇକ୍ କରିବେ କମେଣ୍ଟ କରିବେ ସେୟାର ବି କରିବେ ଆଉ ଯେନ୍ମାନେ ବି ଚ୍ୟାନେଲ୍କେ ନୂଆ କରି ଦେଖୁଛନ୍ ସବସ୍କ୍ରାଇବ୍ କରିଦେବେ ଆଉ ଆପଣମାନଙ୍କର ଟିକେ ସପୋର୍ଟ ମିଲ୍ବା ସବସ୍କ୍ରାଇବ୍ରେ ଆଉ ଯଦି ଭଲ୍ ନାଇଁ ଲାଗ୍ବାର୍ ବେଲେ ଲାଇକ୍ ନାଇଁ କଲେ ତ ଜାନ୍ମି ଯେ ଭଲ୍ ନାଇଁ ଲାଗ୍ବା ବୋଲିକରି ଭିଡ଼ିଓ ଆଉ କମେଣ୍ଟ କହିଦେବେ କି କେନ୍ତା କରି ମାନେ ଆଉ ଟିକେ ଭଲ୍ କରି ବନାମି ଯେ ଯେତ୍କି ବି ମୁଇଁ ଜାନିଛେ ମୋ ଦ୍ୱାରା ଯାହା ବି ହେଇଛେ ମୁଇଁ କରିଛେଁ ତ ଆଉ ଟିକେ କେନ୍ତା କରି ଭଲ୍ ହେଇପାର୍ବା କାଣା ହେଇପାର୍ବା ସେଥିର୍ଲାଗି ବୋଲିକରି ଆପଣମାନେ ଆପଣଙ୍କ ମତାମତ ବି ଦେବେ ବେଲେ ଦେତେ ବେଲେ ଭଲ୍ ହେତା କହ ତ ଆଉ ଏଇଟା ରାତ୍ ଟାଇମ୍ ଆଉ ସେଥିର୍ଲାଗି ବୋଲି ଲାଇଟ୍ ଭଲ୍ସେ ନାଇଁନ ହେଥିର୍ଲାଗି ବୋଲିକରି ଟିକେ ଟିକେ ଅନ୍ଧାର ହେଇ ଆସ୍ଲାନ ଅନ୍ଧାର ଦିଶୁଛେ ସେଥିର୍ଲାଗି ବୋଲିକରି ଯେହେତୁ ଏଇଟା ମାଆ ମାନେ ଦୁର୍ଗା ମାଆର ଏଇଟା ରେଲି ହଉଛି ଆଉ ସେଥିର୍ଲାଗି ବୋଲିକରି ବହୁତ ଭଲ୍ ଲାଗୁଛି ତ କେତେଟେ ତ ଗାଡ଼ି ଗଲାନ ଏଇଟା ସବୁ ଦେଖାଲେ ଯାହାବି ଆଉ ଫିର୍ ଆଉ ସେଇଟା କାଣା ଗୁଟେ ଯେ ପାଖ୍କେ ଆସ୍ଲେ ଦେଖ୍ମା ଏଇଟା କାଣା ଯେ ଦୂରୁ ତ ଲାଇଟ୍ ଲାଗି ଚକ୍ ଚାକ୍ କରୁଛେ ପାଖ୍କେ ଆଇଲେ ଜନାଯିବା ଆଉ ବହୁତ ଲାଇଟିଂ ଦଉଛେ ଏଇ ଲାଇଟିଂରେ ତ ସେଲ୍ଫି ବେଲ୍ଫି ଉଠାଲେ ଫଟୋ ଫୁଟା ବହୁତ ଭଲ୍ ଲାଗ୍ବା ଆଉ ଆପଣମାନେ ବି ଦେଖୁନ୍ ଆଉ କମେଣ୍ଟ କରୁନ୍ ଏଇଟା କାଣା ହେଇଛି ଆଉ ବତାବେ ଏଇଟା କାଣା ହେଇଛେ କହିବେ